ଯଦି ଆପଣ ଆପଣଙ୍କ ଜୀବନରେ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ତେବେ ଶୁଣନ୍ତୁ। କୌଣସି ମଣିଷର ଆପଣଙ୍କ ଜୀବନରେ ଆସିବା ହେଉ ଆଉ କିମ୍ବା କୌଣସି ମଣିଷ ଆପଣଙ୍କ ଜୀବନରୁ ଯିବାର ହେଉ, ଆପଣଙ୍କୁ କିଛି ଫରକ ପଡ଼ିବାର ଆବଶ୍ୟକ ନାହିଁ। ଜୀବନ କେବେ ମଧ୍ୟ ଅଧିକ ସରଳ ହେବା ପାଇଁ ଚେଷ୍ଟା କରିବେ ନାହିଁ, କାହିଁକି ନା ସରଳ ଲୋକଙ୍କ ଉପରେ ଏ ଦୁନିଆର ରାଗ ସବୁଠୁ ଅଧିକ ଥାଏ। ଯେଉଁ ମଣିଷକୁ ତା ଜୀବନରେ କଠିନ ପରିସ୍ଥିତିରେ ବଞ୍ଚିବା ଶିଖାଇଅଛି, ସେ ମଣିଷ କେବେ ମଧ୍ୟ ତା ଜୀବନରେ ହାରିପାରିବ ନାହିଁ। ଯଦି ପ୍ରତିଟି କଥାକୁ ଆପଣ ନିଜ ହୃଦୟ ଭିତରେ ଲୁଚାଇ ରଖିବେ, ତେବେ ଆପଣ ଅବଶ୍ୟ କାନ୍ଦିବେ। ସେଥିପାଇଁ ଯେଉଁ ଲୋକ ଯେମିତି ତାହା ସହ ସେମିତି ରୁହନ୍ତୁ। ଯେତେବେଳେ ମଣିଷ ଧନ ସମ୍ପତ୍ତି କମାଇବା ପାଇଁ ଯାଇଥାଏ, ସେତେବେଳେ ସେ ନିଜ ଲୋକଙ୍କୁ ଭୁଲି ଯାଇଥାଏ। ଆଉ ଯେତେବେଳେ ସେ ଧନ ସମ୍ପତ୍ତି ହରାଇ ଦେଇଥାଏ, ସେତେବେଳେ ସେ ନିଜ ଲୋକଙ୍କୁ ଖୋଜିଥାଏ। ବାଃ ରେ ଠାକୁର, ଧନ୍ୟ ତୁମ ଲୀଳା। ବେଳେବେଳେ ଏ ମନରେ ପ୍ରଶ୍ନ ଆସିଥାଏ, ଆଜ୍ଞା, ଯଦି ପୁରୁଣା ନୋଟ୍ ହୋଇଥାନ୍ତା ତେବେ ମୁଁ ବଦଳାଇ ଦିଅନ୍ତି, କିନ୍ତୁ ଯେଉଁ ଲୋକ ବଦଳିଗଲେ ସେମାନଙ୍କୁ ମୁଁ କେଉଁଠି ଅବା ଖୋଜିବି? ଆପଣ ଏ ଦୁନିଆର ପ୍ରତିଟି ଲୋକ ବିଷୟରେ ଭାବିବା ଛାଡ଼ି ଦିଅନ୍ତୁ, କାହିଁକି ନା ଲୋକ ସମୟ ହିସାବରେ ବଦଳି ଯାଆନ୍ତି। ଯଦି ଶତ୍ରୁମାନଙ୍କୁ କନ୍ଦିବା ପାଇଁ ଚାହୁଁଛନ୍ତି, ତେବେ ଶୁଣନ୍ତୁ, ଖୁସିରେ ରୁହନ୍ତୁ ସେହି ଲୋକଙ୍କ ଆଗରେ ଯେଉଁ ଲୋକ ଆପଣଙ୍କୁ ଖୁସିରେ ଦେଖିବା ପାଇଁ ଚାହୁଁନାହାନ୍ତି। ଭଗବାନଙ୍କ ସୃଷ୍ଟିରେ ଫୁଲ ମଧ୍ୟ କେତେ ଅଜବ ଧରଣର ହୋଇଥାଏ। ଯଦି କୌଣସି ମଣିଷକୁ ଫୁଲଟିଏ ଦେବ, ସମ୍ପର୍କ ଯୋଡ଼ି ହୋଇଯିବ। ଆଉ ଯଦି କୌଣସି ମଣିଷରେ ଫଟୋରେ ଫୁଲ ଲାଗିବ, ତେବେ ଏ ଦୁନିଆ ଛାଡ଼ି ଚାଲିଯିବ। ମଣିଷକୁ ନିଜ ଜୀବନରେ କ'ଣ କରିଛି ଅଛି ତା ରାମାୟଣ ଠାରୁ ଶିଖନ୍ତୁ, ଆଉ ମଣିଷକୁ ନିଜ ଜୀବନରେ କ'ଣ ନ କରିବାର ଅଛି ତା ମହାଭାରତରୁ ଶିଖନ୍ତୁ, ଆଉ କେମିତି ବଞ୍ଚିବେ ତାହା ଭାଗବତ ଗୀତାରୁ ହିଁ ଶିଖନ୍ତୁ। ଯଦି କୌଣସି ମଣିଷର ଦୁଃଖ ଆଉ କଷ୍ଟ ଦେଖି ତୁମକୁ ହସ ଲାଗେ, ତେବେ ତୁମେ ବୁଝିଯିବ ତୁମେ ମଣିଷ ନୁହେଁ। ଯଦି ଜୀବନରେ କିଛି ଶିଖିବା ପାଇଁ ଚାହୁଁଛ, ତେବେ କିଛି ସମୟ ବଡ଼ ଲୋକଙ୍କ ସହ ବିତେଇ ଦେଖନ୍ତୁ। ବହୁତ ବର୍ଷର ଅନୁଭବ ଏମିତିରେ ମିଳିଯିବ। ଏ ଦୁନିଆରେ ଲୋକ ମଧ୍ୟ ବଡ଼ ଅଜବ ହୋଇଥାନ୍ତି। ନାଟକ ଆଉ ଫିଲ୍ମରେ ଲୋକଙ୍କ ଦୁଃଖ ଦେଖି କାନ୍ଦି ପକାନ୍ତି, ଆଉ ସତ ଜୀବନରେ ଦୁଃଖ ଆଉ କଷ୍ଟକୁ ନାଟକ ବୋଲି ଭାବି ଦେଇଥାନ୍ତି। ରହୁଛି, ଧନ୍ୟବାଦ।